ତ ଏଇଠି ଦେଖନ୍ତୁ ମୁକ୍ତେଶ୍ୱର ମନ୍ଦିର ପାଖରେ କେତେ ଦୋକାନ ବଜାର ରହିଛି। ତ ଏଠି ହେଉଛି ମୁକ୍ତେଶ୍ୱର ମନ୍ଦିରରେ ଏଠି ଝୁଲଣ ଯାତ୍ରା ହୋଇଥାଏ। ତ ଏବେ ଆମେ ମୁକ୍ତେଶ୍ୱର ମନ୍ଦିର ପାଖ ପରିସରକୁ ଆସିଗଲାଣି। ଆପଣ ଦେଖୁଥିବେ ଇଏ ହେଉଛି ମୁକ୍ତେଶ୍ୱର ମନ୍ଦିରର ପରିସରର ଦୃଶ୍ୟ। ତ ଏଠି ଶିବ ମନ୍ଦିର ରହିଛି। ତ ମୁକ୍ତେଶ୍ୱର ମନ୍ଦିରରେ ଅନେକ କିଛି ଇତିହାସ ଏବଂ କିମ୍ବଦନ୍ତୀ ରହିଛି। ତ ଚାଲନ୍ତୁ ଦେଖିବା। ନନା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ କୁହନ୍ତୁ ମୁକ୍ତେଶ୍ୱର ମହାଦେବଙ୍କର କ'ଣ ସବୁ ରହସ୍ୟ ରହିଛି ଆଉ କେତେ ବର୍ଷ ପୁରୁଣା ମନ୍ଦିର। ମୋର ନାଁ ଜମ୍ବେଶ୍ୱର ଦାସ, ମୋ ଘର ହେଉଛି ଖଡ଼ିପଦା। ମୁଁ ଆଜି 20 ବର୍ଷ ହେଲାଣି ଏ ସ୍ଥାନକୁ ଆସିଲାଣି ପ୍ରଭୁ ମହାତ୍ମ ଶୁଣି, ଏବଂ ମୁଁ ଏଠାରେ ମଧ୍ୟ ଅଧ୍ୟା ପଢ଼ି ପ୍ରଭୁଙ୍କର ଆଦେଶ ପ୍ରାପ୍ତି ପାଇଛି। ପ୍ରଭୁଙ୍କର ବହୁତ ମହିମା ଏଠାରେ, ଏବଂ ମୁଁ ଯାହା ଶୁଣିଛି ପୂଜାରୀମାନଙ୍କଠୁ ଏବଂ ବୟସ୍କ ଲୋକମାନଙ୍କଠୁ ଆଜି 20 ବର୍ଷ ହେଲାଣି ଠାକୁରଙ୍କ ବିଷୟରେ, ତାହା ହିଁ ପରିପ୍ରକାଶ କରୁଛି ଯେ ଏ ବହୁତ ଘୋର ଜଙ୍ଗଲ ଥିଲା। କାଳକ୍ରମେ ପ୍ରଭୁ ଆବିର୍ଭାବ ହେଲେ ଗୋଟେ କାଳୀ ଗାଈ ଥିଲା, ସେ କାଳୀ ଗାଈ ଜଙ୍ଗଲ ଭିତରକୁ ଆସି କ୍ଷୀର ପ୍ରଦାନ କରି ଠାକୁରଙ୍କୁ ଦିଏ, ଏବଂ ଦିନେ ବେହେରା ଭାବିଲା ଯେ କ୍ଷୀର କୁହାଯାଉଛି ଯେତେ ତ ଯେଉଁ କିଛି ବାହାରୁନି କ୍ଷୀର ଦିନେ ଏମିତି ଦିନଙ୍କର କଥା ତାହା ଆଜି ପଛ ଧରିଲା ଯେ ଗାଈ ନହିପାରିକି ଆସିକିରି ମହାପ୍ରଭୁ ଉପରେ କ୍ଷୀର ଢାଏ ବେହେରା ସେଠୁ ନ ଜାଣିପାରି ଉପରେ ଗାଈକି କାଠ ପଠେଇଲା, ଏବଂ ତା ଦ୍ୱାରା ସେ ସ୍ଥାନକୁ ଫୁଟିଦେଲେ। ତାପରେ ରକ୍ତ ବାହାରିଲା, ପ୍ରଭୁ ତାକୁ ରାତି ସ୍ୱପ୍ନାଦେଶ କଲେ ଯେ ମୋ ମୁଣ୍ଡ ଫାଟିଗଲା, ତୁ ମୁଁ କ୍ଷୀରଟି କହୁଥିଲି, ତୁ ଏଭଳି କର୍ମ କଲି। ପ୍ରଭୁଙ୍କର ଯେତେବେଳେ ରୂପସ୍ୱରୂପ ଦେଖି ଚିନ୍ତା କଲା, ନାଇଁ ମୁଁ ଅଜ୍ଞାନ ଭାବରେ କରିଦେଲି, କ୍ଷମା କରିଦିଅନ୍ତୁ, ଗୋଳଥରେ ପଡ଼ିକି କାନ୍ଦେ ମୁଁ କଲା। ଏହାପରେ ପ୍ରଭୁ ତାକୁ କହିଲି, ତୁ ଯାହା ଖର୍ଚ୍ଚ କରିଛୁ ତୋର ଛତାଟି ନେଇ ମୁଁ ସେଇ ଜାଗା ନଟିକେ ସଫା କରିକି ପୋତିବି, ଏବଂ ଦୈନିକଟିରେ କ୍ଷୀର ଥା ସେଇଦିନଠୁ କ୍ଷୀର ପ୍ରଭୁଙ୍କ ପାଖରେ ପ୍ରଦାନ କରୁଛି। ଏବଂ ଆସ୍ତେ ଆସ୍ତେ ପ୍ରଭୁଙ୍କର ମହାତ୍ମା ବିଖ୍ୟାତ ହେଲା। ବାଲିହର୍ଚିନ୍ ଠାକୁରାଣୀ ଅଛନ୍ତି ଆ ପାଖରେ ଏଇ ନିକଟସ୍ଥ, ସେ ସବୁ ବହୁତ ଲୋକ ଯିବା ଆଶା କରନ୍ତି। ସେଠାରେ ଲୋକମାନେ ପ୍ରଭୁଙ୍କର ମହାତ୍ମା ଶୁଣି ଆସିଲେ, ଏବଂ ରୋଷେଇବାସ କରି ଭୋଗରାଗ କଲି। ତାଙ୍କ ଭିତରେ ଜଣେ ତେଲି ମହାଜନ ଥିଲା, ତାଙ୍କ ସେ ମହାଜନ ଅଛି ବିଶାଳ ଧନୀ ଥିଲା, କିନ୍ତୁ ନେପର୍ସ ରୋଗ ଠିକ ତାଙ୍କ ମହାଜନ ଭିତରେ ତାଙ୍କର ସଭାପତି ଥିଲେ, ମାନେ କୁଷ୍ଠରୋଗୀ ଥିଲେ। କୁଷ୍ଠରୋଗୀ ସେ ରୋଗୀ ବର୍ତ୍ତମାନ କହିଲେ, ମୁଁ ଆଉ ପ୍ରଭୁଙ୍କର ମହାଜନ ଶୁଣିକି କହିଲେ ମୁଁ ଏ ଜାଗାକୁ ଛାଡ଼ିକି ଯିବିନି। ମୁଁ ସମସ୍ତେ ମହାଜନ ମାନେ କହିଲେ ଚାଲରେ ଏଠି ବହୁତ ଘୋର ଜଙ୍ଗଲ ଅଛି, ଏଠି ଅସୁବିଧା ହେବ, ତୁ ପଳେଇଲେ ସକାଳେ ଆସିବ। ସେ ଜିଦ ଧରି ବସିଲେ ଯେ ବର୍ତ୍ତମାନ ମୁଁ ଏ ସ୍ଥାନରୁ ଛାଡ଼ି ଯିବି ନାହିଁ, ମୁଁ ମଲେ ମରିବି ରହିବି ପ୍ରଭୁଙ୍କ ରାତିରେ ପ୍ରଭୁଙ୍କ ଆରାଧନାରେ ରହିବି। ପ୍ରଭୁ ମହାତ୍ମା କିଏ ସେ, ଯଦି ତୁମେ ରାତି ପାଇଲା ଆସକୁ ମୋର ହାତ ଗୋଡ଼ ପୂର୍ବଭଳି ପହଁଳେଇ ଦେବ ତାହେଲେ ମୁଁ ଆପଣଙ୍କ ଦିଅଁଦୋଳ ଅଟଳିକା କରିବି। ମହାପ୍ରଭୁ ରାତି ଅଧରେ ତାଙ୍କୁ ଦର୍ଶନ ଦେଲେ, ଏବଂ ତାଙ୍କ ହାତ ଗୋଡ଼ ପୁନରୁପୁରା ଗଢ଼ିତ ଗଠନ ହେଇଥିବ। ସକାଳେ ଉଠି ପ୍ରଭୁଙ୍କର ତାଙ୍କର ଲୋକ ପ୍ରଭୁ ଯାଆନ୍ତି, ଲୋକମାନେ ତାଙ୍କ ରାତିରେ କ'ଣ ହେଲା ଦେଖିବାକୁ ଆସିଲା ସମୟରେ ପୁନର୍ବାର ଯେ ତାଙ୍କ ହାତ ଗୋଡ଼ କ'ଣ ସେ ଚାଲିକି ନେଇକି ଯିବା ଆସିବା କରୁଛନ୍ତି। ତେଣୁ ସେଇଠି ତାଙ୍କର ଗୋଟେ କମିଟି ଗଠନ କରିକି ମନ୍ଦିରର ସମସ୍ତ ଇଏ ଦଳ ତିଆରି କରିଥିଲେ। ତାପରେ ପରେ ଆସ୍ତେ ଆସ୍ତେ ମନ୍ଦିର ସମସ୍ତ କାର୍ଯ୍ୟ ସେ କରିକି ମନ୍ଦିର ସେବାୟତ ସବୁ ଖଞ୍ଜିଥିଲେ, ଏବଂ ବିଲବାଡ଼ି ମଧ୍ୟ ଖଞ୍ଜିଛନ୍ତି। ତାପରେ ଲୋକ ଆସ୍ତେ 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 ଗୁହାରିଆମାନଙ୍କୁ ଠାକୁର ଉଠାଇଲେ, ବଡ଼ ବଡ଼ ରୋଗୀଙ୍କୁ ଉଠାଇଲେ, ଆସ୍ତେ ଜ୍ଞାନ ବିଖ୍ୟାତ ହେଲେ। ଆମେ ବି ମାନେ ବଡ଼ ବଡ଼ ରୋଗୀମାନେ କିଏ କିଏ ଆସିକି ଏଠି ଭଲରେ ଅଛନ୍ତି, ତା'ର ସନ୍ତାନ ହେଉନି, ଏବଂ ବିଭିନ୍ନ ଅଛନ୍ତି ଯାହା ଦୂରଦୂରାନ୍ତରରୁ ଯେଉଁ ବଡ଼ ବଡ଼ ରୋଗୀ ଯେଉଁଟା ମେଡ଼ିକାଲରେ ଭଲ ହେଇପାରୁନି, ବାବାଙ୍କ ପାଖକୁ ଆସିଲା ବେଳକୁ ଏଠି ଭଲ ହେଇକି ଯାଉଛନ୍ତି। ବହୁତ କ୍ୟାନ୍ସର ରୋଗୀ ପ୍ରାୟ ଭଲ ହେଇଛି। ଆଚ୍ଛା, ଏଇଠି ଶୁଣୁଥିଲେ ଯେ ପୂଜାଗର ହେଇଛନ୍ତି ତାଙ୍କର ସବିଶେଷ ମତାମତ ଦେଉଥିଲେ ପ୍ରଭୁଙ୍କର। ଇଏ ଦେଖନ୍ତୁ ମୁକ୍ତେଶ୍ୱର ମହାଦେବଙ୍କର
ପରିସର ତ ବାଲି ହରଚଣ୍ଡିଙ୍କୁ ଆପଣ ସେଠି ତ ଦେଖିଲେ ଏଇଠି ପାଖାପାଖି 500 ମିଟର ଭିତରେ ମୁକ୍ତେଶ୍ୱର ମହାଦେବଙ୍କର ମନ୍ଦିର ରହିଛି। ସେଟା ଇଏ ହେଉଛି ମା ପାର୍ବତୀ ମାଆଙ୍କର ମନ୍ଦିର। ଏପଟରେ ଦେଖନ୍ତୁ ଏଠାରେ ମଣ୍ଡପ କରାଯାଇଛି ବିବାହ ପାଇଁ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଏଠି ମଣ୍ଡପ ମଧ୍ୟ କରାଯାଇଛି। ବହୁତ ମନୋରମ ଏବଂ ଶାନ୍ତ ପରିବେଶ ଏ ଜାଗା ଦେଖନ୍ତୁ। ମୁକ୍ତେଶ୍ୱର ମହାଦେବ ଆପଣ କେବେ ନା କେବେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଏ ଜାଗାକୁ ଦେଖିକି ଯାଆନ୍ତୁ। ସୁନ୍ଦର ଗୋଟେ ଗାଁ ଭିତରେ ଗୋଟେ ପରିବେଶ ସୃଷ୍ଟି କରି ମୁକ୍ତେଶ୍ୱର ମହାପ୍ରଭୁଙ୍କ ପାଖକୁ ଆସିଥିଲୁ। ଗାଈମାନେ ଏଠି ପାଣି ପିଉଥିଲେ। ଆ ହାଇନି ଏଇନେ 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 ନେବେ ତ ପାଣି ପିଇ ହଉ ପିଇ ଡାଇରେକ୍ଟ ପିଇ ହାତ ଦେଖାଉଛି ପିଇ ବେ ପିଇ ଏଡ଼ା ପିଇବନି। କ'ଣ ଖାଇବ ସେ କ'ଣ ଖାଇବୁ ଥଣ୍ଡା ପିଇବୁ ଆସିବା ଥଣ୍ଡା ପିଇବ ପଇସା ପାଇଲା ନେଇଯା।